ଆଜିର କାହାଣୀ ପୁଣି ଫେରି ଯିବା ପାଇଁ ଇଚ୍ଛା ହୁଏ ସେ ଅତୀତକୁ। ପାର୍ଟ 2। ଯାହା ଦୀପ୍ତି ଚିନ୍ତା କରିଛି ଆଜି 50 ବର୍ଷରେ ପୁଣି ଘାଣ୍ଟି ଚକଟିଛି ତା'ର ଅତୀତକୁ, ଯାହା ପାର୍ଟ 1ରେ କୁହାଯାଇଥିଲା। ପାର୍ଟ 2। ବୟସ ଦିନେ ଦୀପ୍ତି ଥିଲା ଖୁବ୍ ଲାବଣ୍ୟମୟୀ। ରୂପ ଲାବଣ୍ୟରେ ମହକୁଥିବା ଗୋଟିଏ ଚାଉଳରେ ଗଢ଼ା ଦିବ୍ୟ ବିଶ୍ୱ ସୁନ୍ଦରୀ ଅଲିଅଳି ରାଜକୁମାରୀ ତଅପୋଇ ପରି ଥିଲା ଦୀପ୍ତି। 5 ବାଇ ତଳେ ଗୋଟିଏ ଝିଅ ଦୀପ୍ତି। ଝିଅଟିଏ ଚାହିଁ ଚାହିଁ ବାପା ମାଆଙ୍କର ବୁଢ଼ାକାଳେ ଜନ୍ମ ହୋଇଥିଲା ଦୀପ୍ତି। ଯଦିବା ଦୀପ୍ତିର ଜେଜେମା ଭାରି ଖୁସି ହେଉଥିଲେ ପୁଅଟିଏ ଘରକୁ ଆସିବା ପାଇଁ, କିନ୍ତୁ ଦୀପ୍ତି ଆସିଲା ପରେ ତାଙ୍କର ଘର ଉଜ୍ଜ୍ୱଳ ହୋଇ ଉଠିଥିଲା। ସତେକି ଲକ୍ଷ୍ମୀ ଠାକୁରାଣୀ ଘରେ ବିଜେ କରିଥିଲେ। ଶେଷରେ ଝିଅଟିଏ ପାଇ ଦୀପ୍ତିର ବାପା ମା, ଜେଜେବାପା ଜେଜେମା ସମସ୍ତେ ବହୁତ ଖୁସି ଅନୁଭବ କରିଥିଲେ। ଦୀପ୍ତି ପରି ଚକଚକିଆ ମୁହଁକୁ ସୁନା ହଳଦୀ ଗଣ୍ଠି ପରି ରଙ୍ଗ ଦୀପ୍ତିର। ନଖରୁ ନାସିକା ସବୁ ସୁନ୍ଦର। ଅତି ଡେଙ୍ଗା ନୁହେଁ କି ଗେଡ଼ା ନୁହେଁ। କୁଞ୍ଚକୁଞ୍ଚିଆ ଲମ୍ବା କେଶ ଲମ୍ବି ଯାଇଥାଏ ଅଣ୍ଟା ତଳକୁ। ତେଣୁ ତ କେଶବତୀ ନାମରେ ବି ପ୍ରସିଦ୍ଧ ଥିଲା ଦୀପ୍ତି। ଦୀପ୍ତି ଭାରି ଗେଲବସରେ ଥିଲା ବାପା ମା ଭାଇ ମାନଙ୍କର। ମଧ୍ୟବିତ୍ତ ପରିବାରରେ ତା'ର ଜନ୍ମ ହୋଇଥିଲେ ବି ଚାଲି ଚଳନ କେଉଁ ରାଜକୁମାରୀଠାରୁ କମ୍ ନଥିଲା। ଖାଇବା ପିଇବା ପିନ୍ଧିବାରେ କେବେ ବି କମି ଅନୁଭବ କରିନଥିଲା ଦୀପ୍ତି। ଜମି ବାଡ଼ି ତୋଟା ବଗିଚା ପୋଖରୀରୁ ଆସେ ପ୍ରଚୁର ଧାନ ଚାଉଳ, ବିରି ମୁଗ ସହିତ ବୋଝ ବୋଝ ଆମ୍ବ ପଣସ କଦଳୀ, ପୋଖରୀରୁ ମାଛ। ତେଣୁ ବର୍ଷସାରା ଭିନ୍ନ ଭିନ୍ନ ପନିପରିବାରେ ଘର ପରିପୂର୍ଣ୍ଣ। ଦୀପ୍ତି ରାଜକୁମାରୀଟିଏ ପରି ବଢ଼ୁଥିଲା। ଚାଷବାସ ପାଇଁ ଘରେ ମୂଲିଆ ହଳିଆଙ୍କର କମି ନଥିଲା। ତେଣୁ ଦୀପ୍ତିକୁ କାଠିଟିଏ ବି ଖଣ୍ଡ କରିବାକୁ ପଡ଼େ ନାହିଁ। ପୂର୍ଣ୍ଣିମା ଚାନ୍ଦ ବଢ଼ିଲା ପରି ଦୀପ୍ତି ଦିନକୁ ଦିନ ଦୀପ୍ତିମନ୍ତ ହୋଇ ବଢ଼ୁଥାଏ। ଭାଇମାନେ ବୟସରେ ତା'ଠାରୁ ଯଥେଷ୍ଟ ବଡ଼। ତେଣୁ 5 ଭାଇକୁ 5 ଭାଉଜ ଆସିଗଲେ ଯଥା ସମୟରେ। ସେମାନଙ୍କର ପୁଅ ଝିଅରେ ବି ଘର ପରିପୂର୍ଣ୍ଣ ହୋଇଗଲା। କିନ୍ତୁ ଭାଇମାନେ ରହୁଥିଲେ ସେମାନଙ୍କ ଚାକିରି ଜାଗାରେ ତାଙ୍କ ପରିବାର ସହିତ। ଛୁଟି ପୁଣ୍ୟ ପର୍ବରେ ଘରକୁ ଆସନ୍ତି। କେତେ ପୋଷାକଠାରୁ ଚୁଡ଼ି ମାଳି ରିବନ ରବର ଚପଲ ପାଉଁଜି ନେଲପଲିସ କୁଙ୍କୁମ ସବୁକିଛି ଆଣିଦିଅନ୍ତି ସହରରୁ ତା'ର ଭାଇ ଭାଉଜମାନେ ଦୀପ୍ତି ପାଇଁ। ଦୀପ୍ତିର ଅତି ପ୍ରିୟ ବଡ଼ ଭାଉଜ ସୁଜାତା ଭାଉଜ। ଯେତିକି ଅଳିଅ ଝଟ ତା'ର ତା ବଡ଼ ଭାଉଜ ସାଙ୍ଗରେ। ତା'ର ବଡ଼ ଭାଇଙ୍କର 3ଟି ପୁଅ। ତେଣୁ ଦୀପ୍ତିକୁ ସେ ନିଜ ଝିଅଠାରୁ ବି ଅଧିକ ଭଲ ପାଆନ୍ତି। ସେ ଯାହା ବି ହେଉ ଅତି ସୁନ୍ଦର ହସଖୁସିଆ ପରିବାରଟେ ଥିଲା ଦୀପ୍ତିର। କାଲି ଏହି ସମୟରେ ପାର୍ଟ 3 ଆସିବ।